ସାଙ୍ଗମାନେ ଏ ଲୋକଟିର କାମ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସାଙ୍ଗମାନେ ଯେତେବେଳେ ଏ ଲୋକଟିର ସ୍ତ୍ରୀଟି ଶୋଇଥିଲା ସେତେବେଳେ ଏ ଲୋକଟି ଫ୍ୟାନରେ ମୋବାଇଲର କ୍ୟାମେରା ଅନ୍ କରି ରଖିଦେଲା। ଆଉ ସାଙ୍ଗମାନେ ଠିକ୍ ସେହି ସମୟରେ ଯେତେବେଳେ ତା ସ୍ତ୍ରୀର ନିଦ ଭାଙ୍ଗିଗଲା ସେତେବେଳେ ତା ସ୍ତ୍ରୀ ପଚାରିଲା, ଆରେ ତମେ ଖଟ ଉପରେ ଚଢି କଣ କରୁଥିଲ? ସେତେବେଳେ ତା ସ୍ୱାମୀଟି ବାହାନା କରିକି କହିଲା, ଆରେ କିଛି ନୁହଁ ଝିଟିପିଟିଟା ଥିଲା ତ ମୁଁ ତାକୁ ତୋଡ଼ିଦେଲି ବୋଲି କହିଲା। ଆଉ ସାଙ୍ଗମାନେ ତାପରେ ତା ସ୍ୱାମୀଟି କହିଲା, ଆରେ ଆମେ ଭାଇ ଭଉଣୀ କିଛି ଦିନ ପାଇଁ ଆମ ମାମୁଁ ଘରକୁ ବୁଲିବା ପାଇଁ ଯାଉଛୁ, ଆଉ ତମେ ଘରେ ଏକଲା ରହିକି ନିଜର ଧ୍ୟାନ ନବ କହିକି ସେ ଦୁଇ ଜଣ ଘରୁ ବାହାରିକି ପଳେଇଲେ। ଆଉ ସାଙ୍ଗମାନେ ସେ ଦୁଇ ଜଣ ପଳେଇବା ମାତ୍ରେ ହିଁ ତା ସ୍ତ୍ରୀଟି ବହୁତ ଖୁସି ହେଇଗଲା। ଆଉ ସାଙ୍ଗମାନେ ତାପରେ ତା ପ୍ରେମିକାକୁ ଫୋନ କରି ଘରକୁ ଡାକିଲା। ଆଉ ସାଙ୍ଗମାନେ ତାପରେ ଯେତେବେଳେ ସେ ପ୍ରେମିକାଟି ସେ ଲୋକଟିର ଘରକୁ ଲୁଚି ଯାଉଥିଲା ସେ ଭାଇ ଭଉଣୀ ଦୁଇ ଜଣ ତାକୁ ଦେଖିଦେଲେ। ଆଉ ସାଙ୍ଗମାନେ ଏହା ଦେଖି ସେ ଲୋକଟି ପୁରା ଆଶ୍ଚର୍ଯ୍ୟ ହୋଇଗଲା। ଆଉ ସାଙ୍ଗମାନେ ଏପଟେ ଯେତେବେଳେ ସେ ରୁମ ଭିତରେ ମିଠା କଥା ହଉଥିଲେ ଆଉ ଠିକ୍ ସେହି ସମୟରେ ସେଇ ଭାଇ ଭଉଣୀ ଦୁଇ ଜଣ ଯାକ ଆସି ସେହି ପାଖରେ ପହଞ୍ଚିଗଲେ। ସାଙ୍ଗମାନେ ଏହା ଦେଖି ତା ସ୍ତ୍ରୀର ପୁରା ହୋସ ଉଡ଼ିଗଲା। ସାଙ୍ଗମାନେ ତାପରେ ତା ସ୍ୱାମୀଟି ରାଗି ଯାଇ ତା ସ୍ତ୍ରୀଟି ସହିତ ଯାହା କଲା ନା ଆପଣ ଦେଖିଲେ ଆପଣଙ୍କର ବି ହୋସ ଉଡ଼ିଯିବ। କିନ୍ତୁ ତାକୁ ଦେଖିବା ପୂର୍ବରୁ ସାଙ୍ଗମାନେ ଭିଡିଓଟିକୁ ଲାଇକ୍ କରି 5 ମିଶାଣ 8 କେତେ ହୁଏ କମେଣ୍ଟରେ କୁହନ୍ତୁ। ସାଙ୍ଗମାନେ ଶେଷରେ ଲୋକଟି ତା ସ୍ତ୍ରୀକୁ ସବୁଦିନ ପାଇଁ ଘରୁ ତଡ଼ିଦେଲା।